କହଟିବିରେ ଆପଣମାନଙ୍କୁ ସ୍ୱାଗତ। ତ ଆଚୁନ୍ ଦେଖମା ଝାରବନ୍ଦ ଥାନା ଘେରାଉ କେନ୍ତା କରାହେଇଥିଲା ଆମ୍ବେଦକର ୱାରିଅର ସଂଘ ବାଲେ କାଁ କାଣା ସବୁ କରିଥିଲେ ଥାନା ଘେରାଉ କରିକିରି ସେ ସବୁ ଜିନିଷ ଦେଖମା ଆରୁ ଜାନମା ଝାରବନ୍ଦ ଟାଉନ୍ ନୁ ଝାରବନ୍ଦ ଥାନା ତକ। ଅନୁସୂଚିତ ଭାରତ ଅନୁସୂଚିତ ଜାତିକେ ଗାଳି କରିଛୁ ମାନେ ହିନ୍ଦୁମାନଙ୍କୁ ନେଇକରି ସେ ମନା ନି କରୁ ମ୍ୟାଡାମ ଅଧିକାର ଅଛେ ମୋର ନାଁ ମହେଶ ବାଗ ଆମ୍ବେଦକର ୱାରିଅର ସଂଗଠନର ବ୍ଲକ ପ୍ରେସିଡେଣ୍ଟ ଝାରବନ୍ଦ ବ୍ଲକ। ଆପଣ ଝାରବନ୍ଦ ବ୍ଲକରେ ଯେନ୍ ଅସୁବିଧାଟା ହେଇଥିଲା ଆପଣ ପୋଲିସ ନିକେ ଆସିଥିଲେ କାଣା ହେଇଥିଲା ଡିଟେଲ ସେ ବିଷୟରେ ବତାବେ। ଯେତେବେଳେ ଆମର ବ୍ଲକରେ ଗୋଟେ ଲେଡିଜଟେ
ଆମର ଜାତି କି ନେଇକରି ସେ ମାନେ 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 ଛୋଟ ଜାତି ଭଳିଆ ସେ ଭାବନା ନେଇକରି ଆମର ପବ୍ଲିକ ପ୍ଲେସରେ ସେଠି ଆଇଏସି ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, ଆର୍ ବି ଅନ୍ୟାନ୍ୟ ଅଫିସର ମାନେ ଥିଲେ, ତାଙ୍କର ସାମ୍ନାରେ ଆମର ଜାତିକେ ନେଇକରି ସେ ଆକ୍ଷେପ କରିକିରି ମାନେ ମାନସିକ ଛୋଟ ମାର୍କିକ ଆମକୁ ଗାଳି ଦେଲା। ସେଥିର୍ଲାଗି ଆମେ ଥାନାକେ କେସ୍ କରି ଆସିଲୁ। କେସ୍ କରି ଆସିଲା ପରେ ଫେର୍ ଆମର ଗ୍ରହଣ ନି କରାଗଲା, ପାରିଷ୍ଟେସନ ନି କରାଗଲା। ସେଥିର୍ଲାଗି ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ମ୍ୟାଡାମ କେ, କିନ୍ତୁ ସେ ବି ସେ ଆମର ଏଫଆଇଆର କେସ୍ ମାନେ ରେଜିଷ୍ଟ୍ରେସନ ନି କଲା। ସେଥିର୍ଲାଗି ଆମେ କହିଲୁ ଦେଖନ୍ତୁ ମ୍ୟାଡାମ, ଆପଣ ଯଦି ନେଇ କରିବେ ତାହେଲେ ଆସିବି ସାର। ଝାରବନ୍ଧ ଥାନା ଘେର କରାହେଇଛି ମ୍ୟାଡମ୍, ସମସ୍ତଙ୍କ ସାମ୍ନେ ଗୋଟେ ଦଲିତ ସମ୍ପ୍ରଦାୟ ଲୋକଙ୍କୁ ଯେନ୍ ପ୍ରକାର ହିନ୍ଦୁ ମାନେ ଭାବିକିରି ଯେନ୍ କଥା କହିଲେ, ଆମେ କେସ୍ କଲା ପରେ ବି ସେ ଆମେ କୌଣସି ଆକ୍ସେପ୍ଟ ନିକଲେ। ସେଥିଲାଗି ଆମର ଦଲିତ ସମାଜର ସମସ୍ତ ଭାଇମାନେ ମିଶିକି ଆମେ ପ୍ରୋଟେଷ୍ଟ କରୁଛୁ ଆମ ସମାଜର ହକ ଅଧିକାର ଲାଗି। ଆଉ ଯେନ୍ଟାକି ଆଗାମୀ ଦିନରେ ଆମର ଝାରବନ୍ଧରେ ଯଦି କୌଣସି ବି ଦଲିତ ଲୋକ ସାଙ୍ଗେ ଯଦି ଅନ୍ୟାୟ ହେଲା ଆମର ରାସ୍ତା ଆପଣଙ୍କ ପରିଚୟଟା ଆଜ୍ଞା ଆଜିର ଯେନ୍ ପ୍ରୋଟେଷ୍ଟ କରା ହଉଛେ, ଯେନ୍ ଆନ୍ଦୋଳନ କରା ହଉଛେ, କାଣ କହିବେ ଲୋକମାନେ ଝାରବନ୍ଧ ଥାନା ବିରୋଧରେ ଆନ୍ଦୋଳନ କରୁଛନ୍ତି? ସେଥିରେ ଆମେ ବି ସମର୍ଥନ କରୁଛୁ, ଯେହେତୁ ଜାତିବାଦୀ କଥାଟେ କଣାଘାତ ସମାଜକେ ଚାରିଆଡ଼େ ଭିଡ଼ିଓଟି ଭାଇରାଲ ହେଲା। ଆର୍ ମ୍ୟାଡମ୍ ଆମର ଯେନ୍ ଅଛନ୍ତି ଥାନା ବାବୁ, ମୋ ନାଁ ଲବ ସୁନା, ଗୋଟେ ଆମର ଗୋଟେ ଏଲ୍ଡି ଗୋଟେ ପ୍ରେସର ଗ୍ରୁପ ଅଛି, ତାର ଫାଉଣ୍ଡର ଅଛି। ଝାରବନ୍ଧ ଥାନାରେ ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହଉଛି ଯେ ଏଇନେ ଲ ଆଣ୍ଡ ଅର୍ଡର୍ ପ୍ରପର୍ଲି ଇମ୍ପ୍ଲିମେଣ୍ଟ ହିଁ କରାହବା। ଏଇନେ ଯେ ମ୍ୟାଡମ୍ ସୁଚିସ୍ମିତା ମହାନ୍ତି ଅଛନ୍ ଆଇଏସି, ସେ କେନେ ନା କେନେ ଜାତିବାଦ କରୁଛନ୍ ଥାନା ଭିତରେ। ଏଇନେ କୌଣସି ଯଦି ଆଟ୍ରୋସିଟି କେସ୍ ଆସିଲେ ଯିଏ କେସ୍ କରିବା ଅଛି ତାକେ ବି ଜେଲ୍ ଭିତରେ ଭରା ହଉଛି। ଗୋଟେ ସଂଗଠନ ଏଇଟା ଅମ୍ବେଦକର ୱାରିୟର ବୋଲି ଅଛନ୍, ଗୋଟେ ମହିଳା ଗୋଟେ ଓପନଲି ସେ ଡିସ୍କ୍ରିମିନେଟ୍ କଲା, ଓପନଲି ସେ ଜାତିବାଦୀ କଲା, ଆଉ ଲୋକମାନଙ୍କେ ଗାଳିଗୁଲଜ କଲା। ସେ ମହିଳା ଏଗେନ୍ଷ୍ଟ ଯେତେବେଳେ ଆସିକି ଜଣେ କମ୍ପ୍ଲେନ୍ କଲେ, ସେ ଲୋକମାନଙ୍କେ ଚାରି ଘଣ୍ଟା ବସା ହେଲା, ସେ କହିଲେ ଯେ ଆମେ କେସ୍ ନି କର। ଯେତେବେଳେ କି ପ୍ରୋଭିଜନ ଅଛି ଆଟ୍ରୋସିଟି, ଯଦି ଆଟ୍ରୋସିଟି କୌଣସି କେସ୍ ଆସିଲା ତମେ ଇମିଡିଏଟ୍ ରେଜିଷ୍ଟର କରବ। ତାପରେ ଦେଖାଗଲା ବି ମାନେ ଯେତେବେଳେ କହିଲେ ମାନ ଆମେ ପ୍ରୋଟେଷ୍ଟ କରମୁ ଏଇଟା ବିରୋଧରେ, ସେ କହିଲେ ମୁଁ ପରମିସନ୍ ନି ଦିଏ। ତେଣୁକରି ତାଙ୍କର ଯେନ୍ ମନମୁଖୀ କରୁଛନ୍, ସେ ମନମୁଖୀକେ ବିରୋଧ କରିକରି ଏଇନେ ଲ ଆଣ୍ଡ ଅର୍ଡର୍ ଲାଗୁ କରିବା ପାଇଁ ଆମେ ଏଇନେକେ ଆସିଛୁ। ଏଇ ବିଷୟରେ ଆଜି ଆମେ ପ୍ରୋଟେଷ୍ଟ ମାଧ୍ୟମରେ ଏଇଟା ସମାଜକେ ବି ଦର୍ଶଉଛୁ, ଆଉ ପ୍ରଶାସନକେ ବି ଦର୍ଶଉଛୁ ଯେ ଆଗାମୀ ଦିନରେ କୌଣସି ପ୍ରକାର ଅତ୍ୟାଚାର ହେଲା ଦଲିତ ସମ୍ପ୍ରଦାୟ ଉପରେ ଗୋଟେ ସେଟା ବରଦାସ୍ତ କରିବେ। ଆଉ ସେଟା ଏସ୍ପି ହେଇଥିବ, ଡିଜିପି ହେଇଥିବ, କି ଚିଫ୍ ମିନିଷ୍ଟର ବି ହେଇଥିବ, ତାଙ୍କର ବିରୋଧରେ ବି ଆମେ ସ୍ଲୋଗାନ ଦେମୁ। ତେଣୁ ଆଜି ଆସିକରି ଏଇନା ଆମେ ଏଇଟା ନାରା ଦେଉଛୁ ଯେ ଦଲିତ ଅତ୍ୟାଚାର ଆଉ ଚଳିବ ନାହିଁ, ଆମେ ଜୋର ଦ୍ୱାରା ଆନ୍ଦୋଳନ କରମୁ, ଆମର ହକ ଅଧିକାର ସମ୍ବିଧାନ ହିସାବରେ ଯାହା ମିଳୁଛେ ଛଡ଼ିବ ନାହିଁ। ଧନ୍ୟବାଦ ଆଜ୍ଞା।